ଶୀତୁଆ ସକାଳ ପୁଅଟି ମୋହର ଉଠିବାକୁ କଲା ହେଳା। ଯେହେତୁ ସ୍କୁଲ ଅଛି ତାର ନିତ୍ୟକର୍ମ ତାକୁ ଶୀଘ୍ର କରିବାକୁ ପଡ଼ିଲା। ମୁଁ ଗାଧେଇ ଆସି ତାର ରୁଟି ଭଜା ସଜାଡ଼ିଲି ଟିଫିନି। ଖାଇବାକୁ ଦେଲି ତାକୁ ଚିନି ଛତୁଆ କ୍ଷୀର ବିସ୍କୁଟ ଲୁଣ ଗୋଳି। ସିଏ ଖାଇବାକୁ କୁନ୍ତୁ କୁନ୍ତୁ ହେଉଥିଲା ଟିକେ ଭାରି। କହୁଥିଲା ମାମା ମୁଁ ଛତୁଆ ଖାଇବିନି ଚକୁଳି ପିଠା ଦିଅ କରି। ଚକୁଳି ଆଣ ନଥିଲା ଯେହେତୁ ମୁଁ ଛତୁଆ ଦେଲି ଗୋଳି। ବୁଝିଗଲା ଚକୁଳି ନାହିଁ ଛତୁଆ ତାଟିଆ ଖାଇସାରି ଦେଲା ଖାଲି। ତାପରେ ତାର ମୁଣ୍ଡ କୁଣ୍ଡାଇ କହିଲି ପୁଅ ତୁମର ଟାଇମ ହେଲାଣି ଯାଅ ସ୍କୁଲ ବାହାରି। ତାପରେ ଝଟାପଟ ସ୍କୁଲ ବାହାରିଲା। ତା ପାଖରେ ବସି ମାମୁଁ ତାଙ୍କର ମାଣ୍ଡିଆ କ୍ଷୀରି ଖାଇଦେଲେ ସବୁ ସାରି। ପୁଅଟି ମୋହର ଟିଭି ପାଖରେ ବସି ସକ୍ସ ଜୋତା ପିନ୍ଧି ବାହାରିଲା ସିଏ ସ୍କୁଲ କଟି। ଏହିପରି ଭାବରେ ରେଡ଼ି ହୋଇଗଲା ପୁଅଟି ମୋର ସ୍କୁଲ ଯିବା ପାଇଁ। ତାପରେ ଷ୍ଟାଣ୍ଡକୁ ଯାଇ ସାଇକେଲ ଆଣିଲା ଷ୍ଟାଣ୍ଡରୁ ଯାଇ ବାହାରି ଗଲା ପାଠ ପଢ଼ି। ରହୁଛି ସାଙ୍ଗମାନେ, ଭିଡ଼ିଓଟି କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ନିଶ୍ଚୟ ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିବି। ରହୁଛି ଜୟ ଜଗନ୍ନାଥ।